ତେବେ ଆଜି ଜାଣିବା ଆର୍ ନାମରେ ପଢୁଥିବା ବ୍ୟକ୍ତିଙ୍କର ପ୍ରକୃତି ଏବଂ ସ୍ୱଭାବ ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଜାଣିବା ଆର୍ ନାମରେ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ବିଷୟରେ। ତେବେ ଆଜି ଆମେ ଆଲୋଚନା କରିବା ଆର୍ ନାମ ପଢୁଥିବା ବ୍ୟକ୍ତିଙ୍କର ପ୍ରକୃତି ଏବଂ ସ୍ୱଭାବ ବିଷୟରେ। ତେବେ ପ୍ରଥମରେ ଏମାନେ ବହୁତ ଭାବିଚିନ୍ତି କାମ କରିଥାନ୍ତି। ଏମାନେ ସାଧାରଣତଃ ଦୁଇ ପ୍ରକାର। ପ୍ରଥମ ଗୋଷ୍ଠୀର ଲୋକମାନେ ପୁରା ଶାନ୍ତଶିଷ୍ଟ, ବେକାର କଥାରେ ବକ୍ବକ୍ ନ ହୋଇ ନିଜ କାମ କରିଥାନ୍ତି। ଏମାନଙ୍କ ଶାନ୍ତ ସ୍ୱଭାବ ଯୋଗୁଁ ସମସ୍ତେ ଏମାନଙ୍କୁ ଭଲ ପାଇଥାନ୍ତି। ତେବେ ଦ୍ୱିତୀୟ ଗୋଷ୍ଠୀର ବ୍ୟକ୍ତି ସ୍ୱଭାବରେ ଟିକେ ଚଞ୍ଚଳ। ଏମାନେ ଅଧିକ କଥା କହିଥାନ୍ତି, ଏଥିଯୋଗୁଁ ଅଧିକାଂଶ ଲୋକ ଏମାନଙ୍କ ଉପରେ ବିରକ୍ତ ହୁଅନ୍ତି। ତେବେ ଆର୍ ନମ୍ବର ବ୍ୟକ୍ତିମାନେ ସବୁବେଳେ କିଛି ନୂଆ ଶିଖିବାକୁ ଭଲ ପାଇଥାନ୍ତି। ଲେଖାଲେଖି କରିବାକୁ ମଧ୍ୟ ଏମାନଙ୍କୁ ଭଲ ଲାଗିଥାଏ। ତେବେ ଏହି ବ୍ୟକ୍ତିମାନେ କର୍ମସଂସ୍ଥାନରେ ଏମାନେ ଖୁବ୍ ଜଲ୍ଦି ଅନ୍ୟକୁ ପଛରେ ପକାଇ ଆଗକୁ ମାଡ଼ି ଚାଲନ୍ତି। ତେବେ ଏମାନଙ୍କୁ ଯେଉଁମାନେ ସାହାଯ୍ୟ ମାଗନ୍ତି ଯଥାସମ୍ଭବ ସାହାଯ୍ୟ କରିବାକୁ ଏମାନେ ଚେଷ୍ଟା କରନ୍ତି ଏବଂ ନିଜ ପରିଶ୍ରମ ବଳରେ ଏମାନେ ସଫଳତା ପାଇଥାନ୍ତି। ତେବେ ଏହି ବ୍ୟକ୍ତିର ଲୋକମାନେ ଖରାପ କିମ୍ବା ଭଲ ଲୋକଙ୍କୁ ପରଖିବାରେ ଏମାନଙ୍କର ଅସାଧାରଣ ଜ୍ଞାନ ଥାଏ। ତେବେ ଏମାନେ ନିଜ ଜୀବନସାଥୀ ଏବଂ ସାଙ୍ଗମାନଙ୍କ ପ୍ରତି ବହୁତ ସଚ୍ଚୋଟ ହୋଇଥାନ୍ତି। ପ୍ରେମ ମାମଲାରେ ଏମାନେ ଅଧିକାଂଶ ସ୍ଥଳରେ ଧୋକା ଖାଇଥାନ୍ତି। ତେବେ ଏହି ବ୍ୟକ୍ତିମାନେ ଯାହାକୁ ଭଲ ପାଇଥାନ୍ତି ତାଙ୍କୁ ଅନ୍ୟ କାହା ସହିତ ସେ ସହ୍ୟ କରିପାରନ୍ତି ନାହିଁ। ତେବେ ଆର୍ ନାମର ବ୍ୟକ୍ତିମାନେ ବହୁତ ଗମ୍ଭୀର କିନ୍ତୁ ବହୁତ ସରଳ ମଧ୍ୟ ହୋଇଥାନ୍ତି। ଉଚ୍ଚପଦସ୍ଥ ଅଧିକାରୀ ଠାରୁ କିପରି କାମ ହାସଲ କରାଯାଇପାରେ ଏମାନଙ୍କୁ ଭଲ ଭାବରେ ଜଣା। ଏମାନେ ସ୍ୱଭାବରେ ଟିକେ ସ୍ୱାର୍ଥପର ଅଟନ୍ତି କିନ୍ତୁ ହୃଦୟରୁ ବହୁତ ହିଁ ଭଲ। ତେବେ କିଏ କ'ଣ କରୁଛି କ'ଣ କହୁଛି ଏମାନଙ୍କର ଯାଇ ଆସି ନାହିଁ। ନିଜ ଖୁସିରେ ଏମାନେ ବଞ୍ଚିବାକୁ ଭଲ ପାଆନ୍ତି। ତେବେ ଏପରି ବ୍ୟକ୍ତି ଯେକୌଣସି କାର୍ଯ୍ୟକୁ ଅତି ଗଭୀରତାର ସହିତ ନେଇଥାନ୍ତି, ଫଳରେ ଏମାନଙ୍କର ଉପରିସ୍ଥ ଅଧିକାରୀମାନଙ୍କର ଅତି ପ୍ରିୟ ହୋଇଥାନ୍ତି। ତେବେ ଏମାନଙ୍କୁ ଜୀବନସାଥୀ ଭାବରେ ପାଇବା ଅତ୍ୟନ୍ତ ଗର୍ବର କଥା। ତ ଏଇଟା ଥିଲା ଆର୍ ନାମର ବ୍ୟକ୍ତିଙ୍କର ସ୍ୱଭାବ ଓ ପ୍ରକୃତି। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।